ବିଜେଡ଼ିରେ ମୋତେ ନର୍ଲା ସିଟ୍ ପାଇଁ ମୁଁ ଲବି କରିଥିଲି। ମୁଁ ଜଣେ ଓବିସି କ୍ୟାଣ୍ଡିଡେଟ୍, ମାତ୍ର ବିଜେଡ଼ି ପାର୍ଟି ଓବିସିମାନଙ୍କୁ ଅଣଦେଖା କଲା। ସେ ନର୍ଲାରେ ହଉ, ଜୁନାଗଡ଼ରେ ହଉ, ଧରମଗଡ଼ରେ ହଉ, ଜେନେରାଲ ସିଟ୍ ସବୁ ଜେନେରାଲ କ୍ୟାଣ୍ଡିଡେଟ୍ ଦେଲା ଆମର ଓବିସିମାନଙ୍କୁ ଅଣଦେଖା କରିବାରୁ ମୁଁ ବାଧ୍ୟ ହୋଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି। ଭାରତୀୟ ଜନତା ପାର୍ଟି ଏମିତି ପାର୍ଟି, ସେ ଓବିସିମାନଙ୍କୁ ବହୁତ ମାନେ ଗୁରୁତ୍ୱ ଦେଉଛନ୍ତି ଏବଂ ଓବିସିମାନଙ୍କର ବିକାଶରେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଭାଉଛନ୍ତି। ମୁଁ ବି କଳିଙ୍ଗ ପାଇକ ସେନା ଆମର ଗୋଟେ ସଂଗଠନ ଅଛି, ରାଜ୍ୟ ସଭାପତି ଅଛି, ଆମର ଓବିସିମାନଙ୍କର ବହୁତ କାର୍ଯ୍ୟକଳାପ କରୁଛି ଏବଂ ଆମର ପାଇକ ଜାତିର ମଧ୍ୟ ବହୁତ ସଂଗଠିତ କରୁଛି। ମାତ୍ର ମୋତେ ଅଣଦେଖା କରିବାରୁ ମୁଁ ଆଜି ମୋଦିଙ୍କର ଶାସନ ଓ ମୋଦିଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଇଚ୍ଛୁକ ହେଲି ଏବଂ ସାମିଲ ହେଲି। ବିକାଶ ହେଇଛେ ବୋଲେ ଗୋଟେ ପୁରା ହସବା କଥା। ଦେଖ ଭାଇ, ମୁଁ ଦେଶିଆ ଲୋକ କଳାହାଣ୍ଡିଆ ନା କହିବି, ବିନାଶ ହେଇଛେ ବୋଲେ କହିବୁ। ଏ ଯେନ୍ 25 ବର୍ଷ ସରକାର ହଉ, 25 ବର୍ଷ ସରକାର ମେଣ୍ଟ ସରକାର ଥିଲା, ତାର ଥିଲା ଟିକେ କିଛି ଟାଇମ୍ ବି ଭଲ ଚାଲିଥିଲା। ତାପରେ ଯେତେବେଳେ 2009ରୁ ଯେନ୍ ଭାଙ୍ଗିଯାଇଛେ, ଏତ୍କି ଦୁର୍ନୀତି ହେଇଛେ ଯେ ଭାରତବର୍ଷରେ କାଣା ବିଶ୍ୱରେ କୌଣସି ଗଣତାନ୍ତ୍ରିକ ଦେଶରେ ଏତ୍କି ଦୁର୍ନୀତି ନେଇଥିବା। ଜୁନାଗଡ଼ ଗୋଟେ ଛୋଟିଆରୁ ଛୋଟିଆ 10,000 ଜନସଂଖ୍ୟାର ଗୋଟେ NSE, ସେତି ବି ଯଦି ରିଏଲ ଇଷ୍ଟେଟ୍ ବିଜନେସ୍ କରିବେ, ଯିଏକି ଲୋକାଲ ଲୋକ, ମୁଇଁ ଗୋଟେ ଲୋକାଲ ଲୋକ ଜିନିଷେ, 95% ଲୋକାଲ ଲୋକରେ 10 ଡିସମିଲ୍ ଜାଗା ନାହିଁ। ଜାଗା ମାନେ ଅଛେ ତୁ କିଏ ତାର ମାନେ ଏଇଟାକେ ବି କିଛି ବାହାରିଆ ଲୋକ ଇଏ କରି ଗୋଟେ ରିଏଲ ଇଷ୍ଟେଟ୍ରେ ବିଜନେସ୍ ମାଧ୍ୟମରେ କୋଟି କୋଣାର ବ୍ୟବସାୟ କରିକିରି ବରବାଦ କରିଦେଇଛନ୍। ଜାରିଂ ଜଙ୍ଗଲ ଅକ୍ସିଜେନର ଭଣ୍ଡାର ଥିଲା ଜୁନାଗଡ଼ ବ୍ଲକର ଲାଗି, 100 ଏକର ଗୋଟେ କମ୍ପାନୀକେ ବିକି ଦେଇଛେ। ମୋର ପଞ୍ଚାୟତ ସାଇଡ଼ରେ ଅଛେ ଦେଦର ଜଙ୍ଗଲ, 200 ଏକର ଜଙ୍ଗଲ ବିକା ଦେଇଛେ। ଆଦିବାସୀ ଜାଗା ବୋଲୁଛନ୍ ଜୁନାଗଡ଼ରେ, 100 ଯେତେ ଆଦିବାସୀ ହରିଜନ ମନର ଜାଗାକେ, ଯେନ୍ଟାକି ଭାରତ ସରକାର ନିୟମ ମନେ ଯେ କୌଣସି ପରମିଶନ ନେଇ ଦେଇକରି ବିକିବା କଥା, କାର କାର ସାହସରେ କାର ଦମରେ କାର ମୋର ପରମିଶନରେ ବିକ୍ରି ହେଉଛେ ନା। ତ ଜୁନାଗଡ଼ରେ କାଣ କହିବେ, ଜମି ମାଟି ପାଣି ହାତୀ ନଦୀ ଆଜି ବେରୋଜଗଣ ନେଇ ବନିପାରିଲା, ସବୁ ନା ପାଣି ଯାଇକରି ବିକ୍ରି ହୋଇଯାଉଛେ। ଛତୁଆ ଆପଣମାନେ ବିଫୋର୍ ୟୁଜ୍ କରିଥିଲେ, ଛତୁଆରେ କିଏ ଖାଇବା ଲୋକ ନେଇ, ଛତୁଆ କିଏ ଖାଉଛେ, ଅତିରୁ ଅତି ଗରିବ ଲୋକ ଖାଉଛନ୍, ସେ ଗରିବରୁ ଗରିବ ଲୋକକେ ବି ଛତୁଆରେ କାହାକେ ଭଲ ଖାଦ୍ୟଟି ନେଇ ମିଳିବା। କୌଣସି ଯେନ୍ ଆମେ ମିଡ୍ ଡେ ମିଲ୍ ବୋଲୁଛୁ, ସ୍କୁଲ ହଉ କଲେଜ ସ୍କୁଲରେ ଖାଦ୍ୟ ଦିଆଯାଉଛେ ନା, ସେ ଗରିବ ଲୋକ ଯେନ୍ ଚାଉଲ ଦିଆଯାଉଛେ, କୌଣସି ଚାଉଲ ବରାରେ 50 କିଲୋ ନେଇ ଆଇବାର, 30-35 କିଲୋ ଅଛେ, ସେ ଚାଉଲ କାହିଁ ଯାଉଛେ। ହସ୍ପିଟାଲରେ କୌଣସି ଟ୍ରିଟମେଣ୍ଟ ନାଇଁ ହେବା, ଡକ୍ଟର ନାଇଁ, କିଛି ନାଇଁ, ଯେତେବେଳେ ତମେ ରୋଗୀ ଯାଉଛନ୍ ସାଙ୍ଗେ ସାଙ୍ଗେ ରେଫର୍ସ କର ବୋଲୁଛନ୍। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନା ସମଥିଙ୍ଗ ଗୋଟେ ବନେଇଛନ୍, ଯାହାଦ୍ୱାରା କି ଯିଏ ବି ପେସେଣ୍ଟ ଯାଉଛେ ରେଫର୍ସ, ଅନ୍ଲି ଯଦି ଫିଟ୍ ଅଛ ଭାଇ 5 ଲକ୍ଷ ୱିଡ୍ର କରିକରି ଖାଉଛନ୍, କିଏ ୟାର ପଛେ ଅଛେ, ତଦନ୍ତ ହଉ, ଜମି ହଉ, ଏମିତି କିଛି ଜିନିଷ ନାହିଁ। ମଝିରେ ଗୋଟେ ବାହାର କଲେ 5T ବୋଲିକରି, 5T ଯେନ୍ନେ କଲର୍ ଲାଗିଛେ ଦୁର୍ନୀତି, ଯେନ୍ନେ କଲର୍ ଲାଗିଛେ ଦୁର୍ନୀତି ହେଇଛେ। ଆଜି ପର୍ଯ୍ୟନ୍ତ କାଣା ଗୋଟେ 5T ଲେଖିଲା, କୌଣସି ଜାଗାରେ ଦେଖିଛନ୍ କି କେତେ ଟଙ୍କାର କାମ କିଏ ହେଇଛେ, ଟ୍ରାନ୍ସପେରେନ୍ସି ବୋଲୁଛନ୍, ଟ୍ରାନ୍ସପେରେନ୍ସି ଅଛେ କି, ଠିକାଦାର କିଏ ନେଇ ଜାଣିପାରିଲୁ, କାମ କରୁଛେ କିଏ ଜାଣିପାରିଲୁ, କେତେ ଟଙ୍କା କାମ ଜାଣିପାରିଲୁ। ବ୍ଲକ ଏବେ ଆଜି ଦିନେ ଧର ଯେନ୍ ଜୁନାଗଡ଼ ବିଡ଼ି ଗୋଟେ ଆସିଛନ୍ ବୋଲୁଛନ୍, ସେ ପରେ ସ୍ଥାନୀୟ ନେତାମାନଙ୍କେ କିଛି ପଇସା ଦେଇକରି ଟ୍ରାନ୍ସଫର ହେଇଛନ୍, ଆର୍ ପୁରା ବ୍ଲକର ପୁରା କୋଟି ଟଙ୍କା ବିନା କାମ ବିନା ବିଲ୍ରେ ଉଠେଇକୁ ରିଡ୍ର କରି ଖାଇ ଦେଉଛନ୍ ବୋଲୁଛନ୍। ଆର୍ ତଦନ୍ତ ହଉ, ଆଉ ତ ଆର୍ ବିଜେପିକେ ମୁଦ୍ଦା ଦେବାକେ ନେଇ ପଡ଼େ, ଜନସାଧାରଣ ଏତ୍କି ଜନେ ସଚେତନ ହେଇଗଲେ ନା, ଯେନ୍ ଦୁର୍ନୀତିକେ ଦେଖିକରି ସେମାନେ ବିଜେପି ମୁଁ ଆଇଛନ୍, ବିଜେପିକେ ଆସ୍ଥା କରୁଛନ୍ତି, ଆର୍ କମ୍ସେ କମ୍ ବିଜେପି ଦୁର୍ନୀତି ତ ନେଇ କରେ। ଆଉ ଯେନ୍ ଆମର ସ୍ଥାନୀୟ ହଉ କି ହଉ, ମୋଦି ସରକାର ଯେନ୍ ପୁରା ଯେନ୍ ଷ୍ଟାର୍ଟଅପ୍ ଇଣ୍ଡିଆ ହଉ, ସ୍କିଲ୍ ଇଣ୍ଡିଆ ହଉ, ମେକ୍ ଇନ୍ ଇଣ୍ଡିଆ ହଉ, ଯେନ୍ ବହୁତ ଯୋଜନା କରିଛନ୍, ଯେନ୍ ଯୋଜନା ଲୋକ ପୁରା ସେଲ୍ଫ ଷ୍ଟାଣ୍ଡ କରି କରିପାରିବା, ଯେନ୍ତା SHG ଗ୍ରୁପ ମାନକେ ଇନେ ସେଣ୍ଟ୍ରାଲରୁ ସବୁ ସ୍କିମ୍ ଦିଆଯାଉଛେ, ଇନେ ଆମର ନାଁ ବଦଳି ଦିଆଯାଉଛେ। ଆଜି ପର୍ଯ୍ୟନ୍ତ 9 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାଣ୍ଟି ନେଇ ପାରିଲେ, ଯେଉଁଟାକି ଫ୍ରି ହେଇଛେ ଦିଲ୍ଲୀକେ, କିନ୍ତୁ ଆମର ଆଜି ଜୁନାଗଡ଼ କଳାହାଣ୍ଡିରେ ସବୁ ଘରେ ପାଣି ଗଲୁଛେ। ଦୁର୍ନୀତି ଆର ଭ୍ରଷ୍ଟାଚାର ଛଡ଼ା ଏ ସରକାର କିଛି ନାଇଁ କରି, ଆଉ ସେ ଲାଗି ଏଇ ଯେନ୍ ଆଜି ଯେନ୍ ହଜାର ହଜାର ଲୋକ ବିଜେପିରେ ଯୋଗଦାନ କରିଛନ୍, ଦେଖିଲେ ଯେ ଦୁର୍ନୀତି ହଟ ଆଉ ତାଙ୍କର ନାରା ଆଉ କିଛି ନାହିଁ। ସେ ଆଉ ଯଦି କହିଲେ ବହୁତ କଥା ଅଛି, ଆପଣମାନେ ଯାହା ପଚାରିବେ ଆନ୍ସର ଦେମା ପଚାରୁଛନ୍। ଆଜି ଜୁନାଗଡ଼ ବ୍ଲକ ଓ ଜୁନାଗଡ଼ NSCରେ ତରଫରୁ ପ୍ରାୟ 2000 ଖଣ୍ଡେ ଭୋଟର୍ସ ଭାଇ ଭଉଣୀମାନେ, ଗୁରୁଜନ ମା ମାଉସୀମାନେ ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଏଇ 10 ବର୍ଷ ରେ ଯେଉଁ ଯୁଗାନ୍ତକାରୀ ଯୋଜନା ପ୍ରଣୟନ କରିଛନ୍ତି, ତାକୁ ଆସ୍ଥାଭାଜନ ହୋଇ ସେମାନେ BJDରୁ ଏବଂ କଂଗ୍ରେସରୁ ଆସି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଜୁନାଗଡ଼ରେ ଜଣେ ବିଧାୟକ 10 ବର୍ଷ ଶାସନ କରିଛନ୍ତି, ସେ ବିକାଶର ଡିଣ୍ଡି ବି ପିଟୁଛନ୍ତି, କିନ୍ତୁ ଦୁଃଖର କଥା
विकास सबु जूनागढ़ विजु पटनायक स्टेडियम रे सीमित रही गला। मुआलिंग रो सनसाइन पब्लिक स्कूल रो जनिक ममिता मेहर बोली जो शिक्षक शिक्षयित्री से सुदूर बलांगीर जिल्लारु पेट चाखंड चाकरी पाई आसते किंतु दुर्भाग्य एवं परितापर विषय तांकू किए जड़े खंड खंड करी काटी हत्या करी गोटे गात भितर पोती तार मध्य तदंत हैला नहीं एपर्यंत अपराधी धरा पड़ला ना विचार दिन कैदी गोविंद साहू जेल गोटे सुरक्षित जगह से हत्या करागला आत्महत्या रूप देगला तार मध्य एपर्यंत किसी जनापड़ा ना तेणु जनसाधारण यार उचित जवाब देवे एवं भारतीय जनता पार्टी आगामी निर्वाचन यह मुद्दा कर कलाहांडी जिला जूनागढ़ विधानसभा 1200 रु अधिक कार्यकर्ता विजु जनता दल एवं कांग्रेस छाड़कर भारतीय जनता पार्टी योगदान दे विशेषकर आमर हिमांशु बराड़ पूर्वतन नगरपाल जूनागढ़ एवं आमर कलिंग पाइक सेनार ओडिशार सभापति भैरव नायक समेत 1200 रु अधिक ममता बराड़ जगा महांती समेत 1200 रु अधिक कर्मी कांग्रेस बीजेडी छाड़कर भारतीय जनता पार्टी आज योगदान कले आपण माने बीजेपी जानिचन ओडिशा रे सरकार हवा केन्द्र सरकार हवा डबल इंजन ओडिशा रे सरकार हवा मोदी जेन जनहितकारी योजना अच्छे साधारण लोकों नरेन्द्र मोदी प्रति आस्था अच्छे मोदी ग्यारंटी उपरे ग्यारंटी अच्छे से कारण जनता जनार्दन भारतीय जनता पार्टी प्रति कलाहांडी आशीर्वाद करबे पांच पांचटा विधानसभा एवं लोकसभा आम विपुल भोट्रे जितमु ओडिशा रे भी भारतीय जनता पार्टी सरकार हवा एवं दिल्ली रे भी सरकार हवा डबल इंजन सरकार हवा। बीजेडी नेता कलाहांडी के कलंकित करिचन जूनागढ़ रे तार जवाब आगामी दिन में जूनागढ़ रो सचेतन भोटर तांके देवे तांकर अर्थबल बाहुबल कौनसी काम नहीं दिए तांकर जन घमंड जूनागढ़वासी माँ लंकेश्वरी तांकर घमंड के चूर्ण करवे। जदि आपणको आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।